ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି 9th ଫେଜ୍ ଗ୍ରାଉଣ୍ଡ ବ୍ରେକିଂ ଆଜି ଖାରବେଲ ଭବନରେ ଅନୁଷ୍ଠିତ କରାଗଲା, ଯେଉଁଥିରେ ଆମେ ପ୍ରାୟ 5,600 କୋଟି, ଯେଉଁଥିରେ 3ଟା ବଡ଼ ଇଣ୍ଡଷ୍ଟ୍ରି ଆଜି ଇନାଗ୍ରେସନ୍ କରାଗଲା ଏବଂ 21ଟି ଗ୍ରାଉଣ୍ଡ ବ୍ରେକିଂ କରାଗଲା। ସମୁଦାୟ ପ୍ରାୟ 24ଟି ଇଣ୍ଡଷ୍ଟ୍ରି ଆଉ ଟୋଟାଲ ଇନ୍ଭେଷ୍ଟମେଣ୍ଟ 5,600 କୋଟି କରାଯିବ, ଯେଉଁଥିରେ ପ୍ରାୟ 6,000ରୁ 7,000 ଜଣ ନିଯୁକ୍ତି ପାଇପାରିବେ। ତା ସହିତ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଆମର ଯେତେ ଯେଉଁ ଜାଗାରେ ଫିଲ୍ମ ନିର୍ମାଣ କରାଯାଇପାରିବ, ସମୁଦ୍ର ତଟୀୟ ସହରଗୁଡ଼ାକରେ ତାକୁ କିଭଳି ଭାବରେ ବମ୍ବେ, ଚେନ୍ନାଇ ଏବଂ ଆନ୍ଧ୍ରପ୍ରଦେଶରେ ଯେଉଁଠି ସବୁଠାରୁ ଅଧିକ ଫିଲ୍ମ ନିର୍ମାଣ କରାଯାଏ ତାଙ୍କ ପାଖରେ ପହଞ୍ଚାଯାଇପାରିବ, ସେଇଥିପାଇଁ ଗୋଟେ ଫିଲ୍ମ ରିଲିଜ୍ କରାହେଲା। ତା ସହିତ ପ୍ୟାଲେଟ୍ ପ୍ଲାଣ୍ଟ, ଷ୍ଟିଲ୍ ରୋଲିଂ ମିଲ୍ ଠାରୁ ଆରମ୍ଭ କରିକି ଷ୍ଟିଲ୍ ପାଇପ୍ସ, ସର୍ଜିକାଲ୍ ଷ୍ଟିଲ୍ର ପ୍ରଡ଼କ୍ସନ୍, ଆଲୁମିନିୟମ୍ ମୋଲ୍ଡେଡ୍ ଫର୍ଣ୍ଣିଚର୍, ସବୁ ପ୍ରକାର ଡାଉନ୍ ଷ୍ଟ୍ରିମିଂ ମେଟାଲ୍ ସେକ୍ଟରରେ ଆଜି ପ୍ରତ୍ୟେକ ଦିଗରେ ଆଜି ଓଡ଼ିଶା ଆଗକୁ ଆସିଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଓଡ଼ିଶା ଭାରତବର୍ଷର 1 ନମ୍ବର ସ୍ଥାନ ପୁଞ୍ଜିନିବେଶକାରୀଙ୍କ ପାଇଁ ହେଇଛି ଏବଂ ସେମାନେ ନିବେଶ କରିଛନ୍ତି। ଦେଶର 18% ପୁଞ୍ଜିନିବେଶ ଆଜି ଓଡ଼ିଶାରେ ହେଉଛି, ଯେଉଁଟା ସବୁଠାରୁ ଅଧିକ ପୁରା ଭାରତବର୍ଷରେ। ତା ସହିତ ଆମରି ଗୋ ସ୍ୱିଫ୍ଟ ପୋର୍ଟାଲ, ଇ ଗଭର୍ଣ୍ଣାନ୍ସ କେନ୍ଦ୍ର ସରକାର ଦ୍ୱାରା ଦ୍ୱିତୀୟ ସ୍ଥାନ ପାଇଛି ଏବଂ MSME ଓଡ଼ିଶା ଆଜି ଗୋଲ୍ଡ ମେଡ଼ାଲ ପାଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଏବଂ ତାଙ୍କର ପ୍ରୟାସ ଫଳସ୍ୱରୂପ ବିଗତ 20 ବର୍ଷର ପ୍ରତ୍ୟେକ ଓଡ଼ିଶା ଅଣ୍ଟରପ୍ରିନର ଯେଉଁ ପ୍ରୟାସ କରିଛନ୍ତି ଏବଂ ଜନସାଧାରଣ ଯେଉଁ ସହଯୋଗ କରିଛନ୍ତି, ସମସ୍ତଙ୍କର ସହଯୋଗ ମାଧ୍ୟମରେ ଆଜି ଓଡ଼ିଶା ଗୋଟେ ଫେଭରେଟ୍ ଡେଷ୍ଟିନେସନ୍, ଯେଉଁଥିରେ ସମସ୍ତେ ଆସି ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି। ଆଉ ସବୁ ସେକ୍ଟରରେ ଆଗ ମିନେରାଲ୍ସ ଆଣ୍ଡ ମେଟାଲ୍ସରେ ଆସୁଥିଲେ, ଏବେ ସବୁ ଦିଗରେ ଫୁଡ଼ ପ୍ରୋସେସିଂ ଠାରୁ ଆରମ୍ଭ କରିକି IT ଠାରୁ ଆରମ୍ଭ କରିକି ଟେକ୍ସଟାଇଲ୍ ଆଣ୍ଡ ଆପାରେଲ୍, ପ୍ଲାଷ୍ଟିକ୍ସ, ସବୁ ଦିଗରେ ଲୋକେ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶାକୁ ଚୟନ କରିଛନ୍ତି। ସେଥିପାଇଁ ମୁଁ ଆମରି ସମସ୍ତଙ୍କର ପ୍ରିୟ ନେତା, ଆମରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।